ଓଡ଼ିଶା ନାମଟି ଯେମିତି ସୁନ୍ଦର, ପ୍ରଦେଶଟି ବି ସେତିକି ମନମୁଗ୍ଧକର। ସମସ୍ତଙ୍କୁ ଆପଣେଇଛି ସେ ପ୍ରକୃତି ହେଉ ଅବା ପର୍ଯ୍ୟଟକ, ଆତିଥ୍ୟରେ କେବେ କରିନି ହେଲା। ଆସନ୍ତୁ ଓଡ଼ିଶାକୁ ଅତି ନିକଟରୁ ଦେଖିବା, ବୁଲିବା ଓ ବୁଝିବା। ଓଡ଼ିଆ ସମାଜ ନୂଆଦିଲ୍ଲୀ ପ୍ରସ୍ତୁତ କରୁଛନ୍ତି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏଇ ଆମ ସୁନ୍ଦର ଓଡ଼ିଶା। ଏହି ଆକର୍ଷଣୀୟ କାର୍ଯ୍ୟକ୍ରମକୁ ଦେଖିପାରିବେ ଆପଣ ସମସ୍ତଙ୍କ ପ୍ରିୟ ଅର୍କସ୍ ନ୍ୟୁଜ୍ ଚ୍ୟାନେଲରେ ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ସେପ୍ଟେମ୍ବର 27 ତାରିଖ ରାତ୍ରି 8 ଘଟିକା ସମୟରେ।